नमस्कार, मुई निरंजन आपण मानक स्वागत करुचे मोर फेर गोटे नुआ भिडियो निके। अनेक छात्र छात्री माने मध्य आमरी चैनल सहित जड़ित अछन, आउ अनेक थर कमेंट करिछन कि केनसी बैंक पीओ हैला, ओएस ऑफिसर, आईएएस ऑफिसर, आउ भी इन द विभिन्न क्षेत्र रे नियुक्ति पाइथिबा आज्ञा मानक इंटरव्यू करा जो जार द्वारा आमे तांकनु किछि जानी पारमु केनथे केन चाकरी केनथे मिली पारसी सेनु केना स्ट्रगल करा पड़सी सबु इ विषय रे जानी पारमु बोली अनेक थर कमेंट करिछन। आओ अनेक गाँव मान के एंता भी लोग थीसन, गाँव बोली कहना टाउन मान के भी एंता के छात्र मैंने थीसन जेन मैंने कि केनटा पढ़ल है काण हेबा से भी सेरे नहीं जानी थान, खाली पढ़वार सोरे पढ़ुथीसन। तो आज जड़े आज्ञा को भेटमा जे कि इथर ओएस एग्जाम रे क्रैक करिछन, ओएस एग्जाम रे सफलता पाइछन, आओ तांकनु तांकर स्ट्रगलिंग लाइफ विषय रे जानमा से केन्ता केन्ता पढ़ुले, आओ इथिर लगी क्वालिफिकेशन काणा सबू कि आज वीडियो रे तंकर मुहरु आज जानमा। आ गोटे आम एजुकेशन चैनल अच्छे जेन कि छात्र छात्री मैंने कमेंट करते कि केन्थे जड़े ओएएस हो पार्बा, केन्थे जड़े डॉक्टर हो पार्बा, इनका विभिन्न प्रकार कमेंट आसूला, आउ वीडियो बनाबार लगे भी कहते, किंतु मुई चाहूचे कि सही छात्र छात्री मानू मुझ वीडियो जेन डॉक्टर बनवार लगे चाहूचन, आईएएस बनवार लगे चाहूचन, ओएएस बनवार लगे चाहूचन, से भाया व्यक्ति मानक भेटाबार लगे चाहूचे मुहरु तर सफलतार कहानी जन्मा। तो आज हेन्दा आसीचे बरगड़ रणे आईएं संगे भेट पड़मा जे कि ओएएस सफलता पाइन, आर मुहरु तर परिचय सबकि जानमा, आमथे से ओएएस क्वाफाए कले ओएएस जी सब जानी पार्मा। तो भेट पड़म आई संगे आओ आपन को हमर चैनल के स्वागत करते हैं। नमस्कार नमस्कार। तो पहला की परिचय देना भैया परचोडा हला मुगनाडा हला अभिषेक गोरती, बापा गोरनाडा हला हेमंत कुमार गोरती, बापा रिटायर्ड कर लेनो ओएफडीसी ओएफडीसी लिमिटेड रे सीनियर अकाउंटेंट थी, मां टीचर अछो, आओ आओ मोर गो मोनी दे अछो पढे। अच्छा, मतलब अपन जन पढा पढीटा केन कर दिले पहला पढा पढीटा देखो दशम श्रेणी टेन्थटा बरगढ़ श्री अरविंद स्कूल को मोर प्लस टूटा हो बीजेपी जूनियर कॉलेज भुवनेश्वर, तापर मुई मोर ग्रेजुएशन टा बीटेक केमिकल इंजीनियरिंग आईजीआईटी सोरांग बोली अच्छे से सोरांग बोले सोरांग ये ढेंकानाल डिस्ट्रिक्ट अच्छे तालचेर पाखे अच्छे हाँ मुझे इंजीनियरिंग बीटेक केमिकल इंजीनियरिंग कम्प्लीट कर বেশি টাইম বসলা সেটা না সিলিন্ডার থেকে সাকসেস না হল দিতে দিলে তারপর ওএস লাইন কে আসবা নি এটা বলি ওএস পুরি হল প্রিপেয়ার মানে যেন প্রিপেয়ার তো করতেলে আপন ঘরে নিজে প্রিপেয়ার হ্যাঁ ঘরে নিজে প্রিপেয়ার মু খালি 2015 রে গোটে বর্ষ নি দিল্লি রে ছিল তারপরে মু দেহটি খারাপ হল দিল্লি রে কানে করতেলে তাই মু কিছু নাই বলি মু দিল্লি রে প্রিপেয়ার করতেলি সেটা গোটে কোচিং ইনস্টিটিউট রে মু 5 6 মাস হল লাগি তামনে এডমিশন নি তারপরে সে ক্লাসরুম কোচিং রে জয়েন করতে তারপরে আমি কিছু কোচিং না তাহলে ঘরে আসি করে নিজে ঘরে আসি করে নিজে প্রিপারেশন নিয়ার হিসাব রে অনলাইন রে নেট রে সব আপনি যে अवेलेबल কোর্স ইউটিউব রে ইউটিউব রে এই ছিল মানে আপন যে প্রিপারেশনটা করুতিলে আপন তমনে কেনটা থিলা প্রিপারেশন জার্নিটা তো দেখো জার্নিটা কিতে হলে বি স্মুথ হইছে জার্নিটা তমনে কিছু গুলো বড় জিনিস মানে পাওয়ার লাগি সব বলে আমাকে তমনে বোর্ড দে তমনে হার্ডশিপ বোর্ড দে তমনে স্ট্রাগল করবার লাগি করছি কাজ করি তমনে কিছু না হইলে আপনার মেন্টাল তমনে প্রেসার তো সব বলে রাখো বাকি হলে এটা এন্টা তমনে এটা এন্টা গুটে এক্সাম হয় কি তমনে কাজ করি মাল্টিপল চয়েস টাইপ তো এক্সাম হইছে এটা তমনে তিনটা স্টেজ রো এক্সাম যেহেতু তমনে সব বলে প্রেসারটা দিছি আর যেহেতু ম্যাথটা তমনে ডেসক্রিপ্টিভ তমনে
ଟିକେ ଅନପ୍ରିଡିକ୍ଟେବୁଲ ନା ହେଇଗଲେ ବି ତମେ ଗୋଟେ ପ୍ରକାର ଟିକେ ଡିଫିକଲ୍ଟ ହେଇଯାଇସି, ତମେ ପଢ଼ା ଲେଭେଲଟା ପଢ଼ା ଭଲ ଲେଖୁଛି, ଆଉ ବେଳେ ବେଳେ ତମେ ନିଜର ଏଫର୍ଟ ଲଗେଇକରି ବି ରିଜଲ୍ଟ ନିଜର ତମେ ତମେ ନିଜର ଫେଭର୍ରେ ନେଇଯାଏ, ସେଇଟା ଗୋଟେ ତମେ ଡିଫିକଲ୍ଟ ହେସି। ତମେ ଭାଗେ ଲାଗ୍ସି କି ତମେ ମୁଁ ପ୍ରିପାରେସନ୍ କାହିଁ କରୁଛେ, ତମେ ନିଜର ବେଷ୍ଟ ଏଫର୍ଟ ଦେଇକରି ବି ତମେ ଯେତେବେଳେ ରିଜଲ୍ଟ ନା ହେବ ହତାଶା ବି ହେସି ନିରାଶା ବି ହେସି, କିନ୍ତୁ ସେ ଫେର୍ ବି ଆଗକେ ଯଦି ଆମେ କଣ୍ଟିନ୍ୟୁ ଆମର ଜର୍ଣ୍ଣିଟା କରବାରଟା ସେଇଟା ହିଁ କରିବା। ତ ଜଣେ ମାନଙ୍କର ମୁଁ ଗ୍ରାଜୁଏସନ୍ ଖାଲି କରିଛି ଆଜ୍ଞା, ତାର କ୍ୟାରିୟର ମାର୍କ ଠିକ ନାହିଁ ଆଜ୍ଞା, ତ ସେ ଓଏସ୍ ଲାଗି ଏଲିଜିବୁଲ ହେଇପାରିବ? ଏଲିଜିବୁଲ ଓଏସ୍ର ମେନ୍ ଏଲିଜିବିଲିଟିଟା ହେଉଛି ଆମର ଓନ୍ଲି ତମେ ଗ୍ରାଜୁଏଟ୍ ହେବାର କଥା, ଏନି ହଉ ସେ ଗ୍ରାଜୁଏସନ୍ ସାର୍ଟିଫିକେଟ୍ ରଖିଥିବା, ସେ ମାର୍କ ଯାହା କ୍ୟାରିୟର ମାର୍କ ଯାହା ବି ହେଇଥିବ ସେଇଟା ମ୍ୟାଟର ନାହିଁ। ବୋଲେ ଯଦି ଜଣେ ଜଷ୍ଟ ଗ୍ରାଜୁଏସନ୍ ଟେ ବି କରିଛି ଏଥିରେ ପ୍ରିପାରେସନ୍ କରିପାରିବ, ଆଜିର ଡେଟ୍ରେ ତ ଜଣେ ଘରେ ଥାଇକରି ପ୍ରିପାରେସନ୍ କରିପାରିବା ସେଟା କିଛି ଡିଫିକଲ୍ଟ ଜିନିଷ ନୁହେଁ, କାହିଁକି ଆଜି ତ ଇଣ୍ଟରନେଟ୍ର ଯୁଗ ହେଲା, ଆମେ ଯେସି ବି ଜିନିଷଟା କହୁଛୁ ତାମାନେ ୟୁଟ୍ୟୁବରେ କି ବିଭିନ୍ନ ପ୍ରକାରର ତାମାନେ ଫ୍ରି କୋର୍ସ ବି ବୋର୍ଡ଼ଟେ ଆସୁଛେ, ବୋର୍ଡ଼ଟେ ଅନଲାଇନ୍ ଏଜୁକେଟର୍ ବି ଫ୍ରି କଣ୍ଟେଣ୍ଟ ତାମାନେ ଅପଲୋଡ଼ କରୁଛନ୍, ତାର ଥ୍ରୁରୁ ଯାଇକରି ଇଜିଲି କରିପାରିବା। ତାପରେ ବହୁତ ପ୍ରକାରର ବହିମାନେ ଅଛି, ମେନ୍ ଯେନ୍ ଯେନ୍ ତାମାନେ ବୁକ୍ସ ମାନେ ଆଭେଲେବୁଲ ମେଟେରିଆଲ ମାନେ ସେସବୁ ମେଟେରିଆଲ ତମେ ଆଉ ସିଲାବସ୍ କେ ଧରିକରି ଯଦି ତମେ ସବୁ ଭଲ କମ୍ବିନେସନ କଲା ତାହେଲେ ନାଇଁ କରବା। ଆପଣ ଯେନ୍ତା ସୋସିଆଲ ମିଡ଼ିଆରେ ଫ୍ରି କଣ୍ଟେଣ୍ଟ ଦେଉଛନ୍ ବୋଲୁଛନ୍, ହେନ୍ତା ୟୁଟ୍ୟୁବ ଚ୍ୟାନେଲ ମାନେ କାଣା କାଣା ଅଛି? କେନ୍ତା ୟୁଟ୍ୟୁବ ଚ୍ୟାନେଲ ମାନେ ଅଛେ, ଫ୍ରି ବି ଅଛେ, ମୁଇଁ କେବେ କିଛି ପେଡ଼ କଣ୍ଟେଣ୍ଟ ତମେ ୟୁଜ୍ ନାଇଁ କରି ତାହେଲେ ତମେ ଆମେ ଫ୍ରି କଣ୍ଟେଣ୍ଟ ମାନେ ଦେଖିଛୁ ମାନେ ନିଜର ୱିକ୍ ପଏଣ୍ଟ ମାନେ ଯେନ୍ ତମେ ସବଜେକ୍ଟ ମାନକେ କି ତାମାନେ ଯେନ୍ ସବଜେକ୍ଟ ମାନେ କିଛି ତାମାନେ କିଛିଟା କଣ୍ଟେଣ୍ଟ ଏଇଟା ପୁରା ଭଲ କରି ବୁଝି ନା ହେଉଥେ ସେଇ ଜିନିଷଟା ଇଜିଲି ବୁଝିବାର ଲାଗି ୟୁଟ୍ୟୁବର ଅନଲାଇନ୍ ଏଜୁକେଟର ମାନେ ଅଛନ୍, କିଛି କିଛି ଭିଡ଼ିଓ ମାନେ ଛାଡ଼ୁଛନ୍, ସେ ତାର ଥ୍ରୁରୁ ବି ଯାଇକରି ଷ୍ଟଡି ଆଇକ୍ୟୁ ଅଛେ, ଅନ୍ ଏକାଡେମି ଅଛେ, ବହୁତ ପ୍ରକାରର ଅଛେ, ତାମାନେ ପିଲାମାନେ ନିଜେ ଯାଇକରି ସେଥିରେ ଦେଖବାର କଥା, ତାଙ୍କର କମ୍ଫର୍ଟ ଲେଭେଲରେ ଦେଖବାର କଥା, ସେମାନେ ଯଦି ସେନୁ ବୁଝିପାରୁଛନ୍ ତାପରେ ସେଥିରେ କଣ୍ଟିନ୍ୟୁ କରବାର କଥା, ଆହୁରି ଏକ୍ସଟ୍ରା ଏଇଟା କରବାର କଥା। ତାପରେ ଆପଣଙ୍କର ଅନଲାଇନ୍ରେ ସିଭିଲ୍ସ ଡେଲି ବୋଲି ବି ଅଛି, ବହୁତ ପ୍ରକାରର ଅଛି। ସିଲାବସ୍ଟା କେନ୍ତା ରହିଛି? ସିଲାବସ୍ଟା ଆମର ଏଇ ଟାଇପ୍ର ରହୁଛି, ଆକ୍ଚୁଆଲି ପେପର୍ ରହୁଛେ ଏ ବର୍ଷରୁ ମାନେ ମୁଇଁ ଯେନ୍ ବର୍ଷ ଏଇଟା ପାସ୍ ଆଉଟ୍ ଆମେ ଯେନ୍ ବର୍ଷ ଏଇଟା କ୍ୱାଲିଫାଏ କରୁଛେ, ଏ ବର୍ଷ ମୁଁ କ୍ୱାଲିଫାଏ କଲି, ଏ ବର୍ଷରେ ତମେ ସିଲାବସ୍ଟା ଯେନ୍ଟା ରହୁଛି ଏଇଟା ଲାଷ୍ଟ ଥିଲା, ତାର ତମେ ଟିକେ ମୋଡ଼ିଫାଏ ହେବା ତମେ ଅପକମିଙ୍ଗ ଇୟରରେ ଯେନ୍ ଏକ୍ଜାମ୍ଟା ହେବା, ଇ ତାମାନେ ଆମର ସିଲାବସ୍ଟା ରହୁଛି ଏବେ କମ୍ପଲସରି ସବଜେକ୍ଟ ରହୁଛି ତିନିଟା, ଆଉ ଆପଣଙ୍କର ଅପ୍ସନାଲ ସବଜେକ୍ଟ ଯେଉଁଟା ଚାରିଟା ପେପର ମାନେ ଟୋଟାଲ ସାତଟା ପେପର ରହୁଛି। କମ୍ପଲସରି ରହୁଛି ଆପଣଙ୍କର ଜେନେରାଲ ଷ୍ଟଡି 1, ଜେନେରାଲ ଷ୍ଟଡି 2 ଆଉ ଏସ୍ଏ। ଏସ୍ଏଟା ତ ଆପଣ ଲେଖିବେ, ତାମାନେ ଆଗରୁ ଗୋଟେ ଏସ୍ଏ ଆସୁଥିଲା, ଏଥିରୁ ଯୋଡ଼େ ଏସ୍ଏରେ 200 ମାର୍କସ୍ ରହୁଛି, ଆଉ ଜେନେରାଲ ଷ୍ଟଡି ପେପର 1 ପେପର 2ଟା ରହୁଛି 300 ମାର୍କ, 300 ମାର୍କ। ଜେନେରାଲ ଷ୍ଟଡି 1ରେ ଆପଣଙ୍କର 1ରେ ଆସିଯିବା ଆପଣଙ୍କର ହିଷ୍ଟ୍ରି ଜିଓଗ୍ରାଫି ଆସିବା, ତାପରେ ଆପଣଙ୍କର ହିଷ୍ଟ୍ରି ଜିଓଗ୍ରାଫି କଲଚର ଆସୁଛେ, ଆଉ ପଲିଟି ଆସୁଛେ, ଏଇ ଟାଇପ୍ର ସବଜେକ୍ଟ ମାନେ ରହୁଛି। ଆଉ GS2ରେ ଆପଣଙ୍କର ରହୁଛି ସାଇନ୍ସ ଆଣ୍ଡ ଟେକ୍ନୋଲୋଜି ଆସୁଛି, ଇକୋନୋମିକ୍ସ ଆସୁଛି ଆପଣଙ୍କର, ଆଉ କ'ଣ ରହିଲା ଇଣ୍ଟରନ୍ୟାସନାଲ ରିଲେସନ୍ ଏସବୁ ଜିନିଷ ରହୁଛି। ଆଉ ଅପ୍ସନାଲ ସବଜେକ୍ଟ ଆପଣ ଯେମିତି ଏବେ ଚୁଜ୍ କରିବେ ସେଇ ହିସାବରେ ଅପ୍ସନାଲଟା, ମାନେ ଧର ଜଣେ ସାଇନ୍ସ ରଖିଥିବା ବେଲେ ତା ସାଇନ୍ସର ଚୁଜ୍ କରିବା? ହଁ, ସାଇନ୍ସର ଚୁଜ୍ କରିପାରିବ, ସାଇନ୍ସର ବି ଅଛେ ସବଜେକ୍ଟ ମାନେ, ସାଇନ୍ସର ବି ଅଛେ ଆଉ ଇଞ୍ଜିନିୟରିଂର ବି ଦୁଇଟା ତିନିଟା ସବଜେକ୍ଟ ଅଛେ। ବେଲେ ଆପଣ ଓନ୍ଲି ଓଏସ୍ ଲାଗି ପ୍ରିପାରେସନ୍ କରୁଥିଲେ ନା ଆଉ କି କେନ୍ସି କେନ୍ସି ସର୍ଭିସ୍? ନା, ଓଏସ୍ର ଲାଗି ପାର୍ଟିକୁଲାରଲି ତମେ ମୁଇଁ ଫୋକସ୍ ଥିଲି, ତାର ବାହାରେ ମୁଇଁ ଅଲଗା ଏକ୍ଜାମ୍ ବି ଦେଉଥିଲି, ତମେ ଯେନ୍ତା ଆପଣଙ୍କର ଏବେ ବାହାରିଛେ ସେକ୍ରେଟେରିଏଟ୍ ଏସବୁ ବାହାରିଛି, ସେଇଟା ମୁଇଁ ସିରିୟସ୍ଲି ସେଥିର୍ଲାଗି ବି କରୁଥିଲି, କିନ୍ତୁ ପ୍ରାଇମେରୀ ଫୋକସ୍ଟା ମୋର ଓଏସ୍ ଥିଲା, ଆଇଏସ୍ ବି ହେନ୍ତା ତମେ ଆପିୟର କରିବାରି ଆପିୟର ବି କରୁଥିଲି, କିନ୍ତୁ ପ୍ରାଇମେରୀ ଫୋକସ୍ଟା ମୋର ଓଏସ୍ ଏ ଲାଇନ୍ରେ ହିଁ ଥିଲା। ଆଉ ମୁଇଁ ଦେଖିଛେ ଅଧା ପିଲାମାନେ କାଣା କରସନ୍, ତାମାନେ ପ୍ରିପାରେସନ୍ କରସନ୍ ଆଉ ଯେନ୍ ଚାକିରି ବାହାରସି ପକାସନ୍, ଆଜ୍ଞା ଆଜ୍ଞା, ସବୁଥିରେ ଆପ୍ଲାଏ କରିଦେସନ୍, ବୋଲେ ସେଇଟା ଠିକ୍ କି କେନ୍ତା? ମୋର ହିସାବରେ ତ ସେଇଟା ଟିକେ ତମେ ଠିକ୍ ନୁହେଁ, ସେ ତାମାନେ ମୋର ପର୍ସନାଲ ଓପିନିଅନ୍, ମୋର ନିଜସ୍ୱ ମତାମତଟା ହେଲା ସେଇଟା ଠିକ୍ ନୁହେଁ ସେ, କାହିଁଲେ ତାମାନେ ଆପଣ ପାର୍ଟିକୁଲାରଲି ଯେନ୍ ତାମାନେ ଏକ୍ଜାମ୍ର ଲାଗି ପ୍ରିପେୟାର ହେଉଛନ୍ ସେ ଏକ୍ଜାମ୍ର ଲାଗି ତାମାନେ ଆପଣ ରହିବାର କଥା, ଆପଣଙ୍କର ମେନ୍ ଫୋକସ୍ଟା ସେଇଥିରେ ରହିବାର କଥା, କାହିଁଲେ ଆପଣଙ୍କର ପ୍ରିପାରେସନ୍ ଗୋଟେ ହେବା, ଆଉ ଅଲଗା ଜିନିଷ ହେଉଛନ୍ତି ଯେନ୍ଟା ପ୍ରିପେୟାର ଭଲ କରି ନାଇଁ ହେଇଥିବେ ସେ ଏକ୍ଜାମ୍ ଦେଉଥିବେ, ଆଉ ମନେକର ସେଥିରେ ବି ତ ତାମାନେ ଆପଣଙ୍କର ଫେଲୁଅର୍ ହେବାର ଚାନ୍ସେସ୍ ବହୁତ ଅଛି, ସେଥିରେ ତାମାନେ ଅଯଥା ଗୋଟେ ଏଇଟା ହେବା, ଆଉ
ତମେ ଟେନସନ୍ ଟେ ଆସିବ ଫ୍ରଷ୍ଟ୍ରେସନ୍ ଆସିବ ଆଉ ମେନ୍ ଜିନିଷ ହେଲା ଆପଣଙ୍କର ଫୋକସ୍ଟା ତମେ ତମେ ଫ୍ଲକ୍ଚୁଏଟ୍ ହେଇଯିବ ସେଥିଲାଗି ଯେନ୍ ବି ଲାଇନ୍ ତମେ କରୁଛନ୍ ସେ ଲାଇନ୍ରୁ ହିଁ ପର୍ଟିକୁଲାର୍ଲି ସେଇ ସିଲାବସ୍ ରିଲେଟେଡ୍ ଏକ୍ଜାମ୍ ମାନେ ଦେବାଟା ମୋର ହିସାବରେ ଠିକ୍ ହେ ଲକ୍ଷ୍ୟଟା ଗୋଟେ ହେବାର କଥା ନାଇଁ ଆଜ୍ଞା ଆଉ ସେହି ଅନୁଯାୟୀ ଯଦି ଜଣେ ପଢ଼ବା ସିଓର ସକ୍ସେସ୍ ହେବ ଆଜ୍ଞା ଆଜ୍ଞା ଆଉ ଅଧା ପିଲାମାନେ ତ ଅଧାରୁ ବି ପଢ଼ସନ୍ ପଢ଼ସନ୍ ଆଉ ଅଧାରୁ ତ ମାନେ କି ଠିକ୍ ସଫଳତା ପାଖେଇ ଆସିଲା ପାଖାପାଖି ଛାଡ଼ି ଦେସନ୍ ବହୁତ ପ୍ରତିଯୋଗିତାମୂଳକ ତମେ କମ୍ପିଟିଟିଭ ଏକ୍ଜାମ୍ ଏଇଟା ତମେ ଆମେ କହିବି ନା ପାରୁ କି ତମେ କେତେ ସକ୍ସେସ କେତେ ଫେଲୁଅର୍ କେନ୍ ଟାଇମ୍ରେ କ'ଣ ହେବା ସେଥିର୍ଲାଗି ଆମେ ତମେ ଆମର ଚେଷ୍ଟାଟା ସବୁବେଳେ ଜାରି ରଖବାର କଥା ଆଜନ ଓଏସ୍ ପେଲେ ଏଟା ଆପଣ କେତେ ରାଙ୍କରେ ପାଇଥିଲେ ଏଟା ମୁଁ ଏଟା ଆମର 31 ରାଙ୍କରେ 31 ରାଙ୍କ ଆଜ୍ଞା ବୋଲେ କେତେଟା ଷ୍ଟେପ୍ରେ ଏଟା ଏକ୍ଜାମ୍ ଦେବାକୁ ପଡ଼ୁଛି ଏଟା ଏକ୍ଜାମ୍ ଆଜ୍ଞା ତିନିଟା ଷ୍ଟେପ୍ରେ ଅଛି ପହିଲା ହେଉଛି ପ୍ରିଲିମ୍ସ ଏକ୍ଜାମିନେସନ୍ ତାପରେ ଇଥିରେ ଯେନ୍ ମାନେ ପ୍ରିଲିମ୍ସରେ କେନ୍ତା ପଡ଼ୁଛି ସେଟା ପ୍ରିଲିମ୍ସରେ ଯୋଡ଼େ ପେପର ରହୁଛି GS1 GS2 GS1 ଆଉ CSET ରହୁଛି GS1ଟା ଆପଣଙ୍କର ମଲ୍ଟିପୁଲ ଚଏସ୍ କ୍ୱେଶ୍ଚିନ୍ ଥିବା ସେଟା 100 ଥିବା ସେଟା ତାର ସିଲାବସ୍ ଫିକ୍ସ ହେ ସେଇ ସିଲାବସ୍ରୁ ତାମାନେ ଯେନ୍ଟା ହେବା ଆପଣ ସେଇଟା ତମେ ମଲ୍ଟିପୁଲ ଚଏସ୍ କ୍ୱେଶ୍ଚିନ୍ ଆଉ GS2ଟା ଆପଣଙ୍କର କମ୍ପ୍ଲିଟଲି UPSC ଟାଇପ୍ର ସେଇଟା CSET ଏକ୍ଜାମିନେସନ୍ ତାର ଆପ୍ଟିଚ୍ୟୁଡ଼୍ ମ୍ୟାଥ୍ ପେଜ୍ ରହୁଛି ଏଇଥିରେ ଯେଉଁମାନେ କ୍ୱାଲିଫାଏ କରୁଛନ୍ତି ଫାର୍ଷ୍ଟ ଷ୍ଟେଜ୍ରେ ସେମାନେ ମେନ୍ସ ଏକ୍ଜାମ୍ର ଲାଗି ତମେ ଏଲିଜିବୁଲ୍ ହେଉଛନ୍ ତାର ଯୋଗ୍ୟ ହେଉଛନ୍ ତାପରେ ସେମାନେ ଯେଉଁମାନେ ମେନ୍ସ ଲେଖୁଛନ୍ ମେନ୍ସରେ ଯେଉଁମାନେ ତମେ ତାପରେ ଫେର ଯୋଗ୍ୟ ହେଉଛନ୍ ସେମାନେ ଯାଇକରି ତାପରେ ଫାଇନାଲି ଇଣ୍ଟରଭ୍ୟୁ ତମେ ତାଙ୍କୁ ତମେ ଆସୁଛି କଲ୍ ଆସୁଛି ତାପରେ ଏଇ ମେନ୍ସ ଆଉ ଇଣ୍ଟରଭ୍ୟୁରେ 2 ତମେ ଆଡ୍ ହେଇକରି ଫାଇନାଲ ରେଜଲ୍ଟଟା ପବ୍ଲିସ୍ ହେଇଛି ଫାଇନାଲ ରେଜଲ୍ଟଟା ନାଇଁ କି ଆଜ୍ଞା ଆଚ୍ଛା ବୋଲେ ଆପଣ ଯେନ୍ ଓଏସ୍ କରୁଥିଲେ କାହାନୁ ପ୍ରେରଣା ପାଇଛନ୍ କି କାଣା କିଏ ଗାଇଡ୍ କରୁଥିଲେ କିଛି ଗାଇଡ୍ ତ ହେନ୍ତା ପାର୍ଟିକୁଲାରଲି ତମେ କେହି ନା ବହୁତ ଜଣ ଗାଇଡ୍ ତମେ ଗାଇଡ୍ କହିବାର ଲାଗି ବୋଲେ ମୋର କିଛିଟା ଫ୍ରେଣ୍ଡ ଅଛନ୍ ସେମାନେ ବି ଗାଇଡ୍ କରିଛନ୍ ତମେ ଗୋଟେ ମାମୁଟେ ବି ତମେ ରିଲେଟିଭ୍ ମାମୁଟେ ବି ଏବେ ସେ ବି ଗାଇଡ୍ କରିଛନ୍ ତାର ବାହାରେ ତାପରେ ନିଜର ବି ଏଇଟା ପାର୍ଟିକୁଲାରଲି ହେନ୍ତା କେହି ନା ମାନେ ହେଲ୍ପ କରିଛନ୍ କିଛି ଇଣ୍ଡିଭିଜୁଆଲ ହେଲ୍ପ କରିଛନ୍ ପ୍ରେରଣା ଦେଇଛନ୍ ଏଇ ଯେନ୍ ଓଏସ୍ ଚାକିରିଟା ଏଇଟା କେନ୍ କେନ୍ କିସମର ପୋଷ୍ଟ ମାନେ ଥିସି ଓଏସ୍ ଏଇଟା ଆକ୍ଚୁଆଲି ଆମେ ଓଡ଼ିଶା ସିଭିଲ ସର୍ଭିସ ଦେଇଥିଲୁ ଏଥିରେ ବହୁତ ପ୍ରକାରର ପୋଷ୍ଟ ଅଛି ଆଡମିନିଷ୍ଟ୍ରେଟିଭ ସର୍ଭିସ ଅଛି ଫାଇନାନ୍ସ ସର୍ଭିସ ଅଛି ଓପରେଟିଭ ସର୍ଭିସ ଅଛି ପୋଲିସ ସର୍ଭିସ ଅଛି ଗ୍ରୁପ୍ ଏରେ 3 ସର୍ଭିସ ଆଉ ଗ୍ରୁପ୍ ବି ର କିଛିଟା ସର୍ଭିସ ରହୁଛି ତାପରେ ଗ୍ରୁପ୍ ବିରେ ଆହୁରି ଆପଣଙ୍କର ୱେଲଫେୟାର ସର୍ଭିସ ରହୁଛି ଏ ପ୍ରକାରର ସର୍ଭିସ ମାନେ ରହୁଛି ଏଥିରେ ଆପଣଙ୍କର ବୋଲେ ଆପଣଙ୍କ ଗ୍ରୁପ୍ ଏ କି ଗ୍ରୁପ୍ ବି ମୋଟା ଏଇଟା ଗ୍ରୁପ୍ ଏ ହେବା ଯେନ୍ଟା ବି ହେବା ମୋର ଯେହେତୁ ରାଙ୍କ ଠିକ୍ ଅଛି ଆଇଦର ଓଏସ୍ କିମ୍ବା ଓଏଫ୍ଏସ୍ ହେବାର ଚାନ୍ସେସ୍ ବହୁତ ଅଛି ଦୁଇଟା ଭିତରେ ତ ଜଣେ ଷ୍ଟୁଡେଣ୍ଟ ଚାହିଁଲେ ଏଇଟା କେତେ ଥର ଦେଇପାରିବା ଏକ୍ଜାମ୍ଟା ଆଜ୍ଞା ଏଇଟା ଦେଖନ୍ତୁ ଜେନେରାଲର ଲାଗି ଏଇଟା ହେଉଛି ତମେ 6 ଚାନ୍ସ ରହୁଛି 21-38 ଇୟର୍ସ ଭିତରେ ରହୁଛି ତାପରେ ଆପଣଙ୍କର କମ୍ୟୁନିଟି ହିସାବରେ ଜାଣିକରି ଯଦି SCBC ତାହେଲେ ଆହୁରି ବୋଧେ 3 ଚାନ୍ସ ତମେ ରିଲାକ୍ସେସନ୍ ଅଛି ଆଉ ଯେଉଁମାନେ ଆମର ସିଡ୍ୟୁଲ୍ କାଷ୍ଟ ସିଡ୍ୟୁଲ୍ ଡ୍ରାଇଭ୍ରେ ଅଛନ୍ ତାଙ୍କର ଲାଗି ଆଉ ଟିକେ ବେଶୀ ରିଲାକ୍ସେସନ୍ ଏକ୍ଜାକ୍ଟ ଲିମିଟ୍ କହିନପାରେ ତାଙ୍କର ଲାଗି ବି ଅଛି ଜଣେ ଯଦି ଚାହେବା ଏଇ ଏକ୍ଜାମ୍ କି ତାମାନେ କେତେ ଦିନ ଭିତରେ ତାମାନେ କେତେ ବରଷ ଲାଗିବ ଟ୍ରାଏ କରବାର ଲାଗି ଦେଖୁନ ଏଇଟା ଭଲସେ ତମେ ଜଣେ ଯଦି ଡେଡିକେଟେଡ଼ଲି ପଢ଼ବା ତମେ କରବା ତ ତମେ ବର୍ଷ ତ ଆମେ କିଛି କହି ନା ପାରୁ ତମେ କେତେ ବର୍ଷ ହିଁ ତମେ ଏଇଟା ହେବା କାହିଁକି ଏଇଟା ଅନସର୍ଟେନ୍ ଏକ୍ଜାମ୍ ହେ ତଥାପି ମୁଁ ଭାବୁଛେ ବର୍ଷେରୁ 1.5 ଭିତରେ ଜଣେ ଯଦି ପୁରା ଡେଡିକେଟେଡ଼ଲି ଚାହିଁବା ଘରେ ଯଦି ଜଣେ ପଢ଼ିଲା ବେଲେ ସେ ତମେ ତାର ଚାନ୍ସେସ୍ ବହୁତ ବଢି ଯାଉଛି କ୍ଲିୟର କରବାର ଲାଗି ସବଜେକ୍ଟ କଣ୍ଡିସନ୍ ସେ ନିଜେ ଭଲ କରି ପଢ଼ବାର ବାକି କ୍ରେକ୍ କରବାର ଲାଗି ତାହାକେ କାଣା ପ୍ଲାନିଂ କରବାର ପଡ଼ବା କ୍ରେକ୍ କରବାର ଲାଗି ମେନ୍ ଜିନିଷଟା ହେଲା ପ୍ଲାନିଂ ଏ ପ୍ଲାନିଂ ହେଉଛି ଆପଣଙ୍କର ଦେଖନ୍ତୁ ଧରନ୍ କି ମେନ୍ ହେଲା ଆପଣଙ୍କର ମେନ୍ସର ଲାଗି ଭଲ ତମେ ପ୍ରିପେୟାର ହେବାର କଥା ଆପଣ ସିଲାବସ୍କେ ତମେ ଥୋରଲି ଯିବାର କଥା ସିଲାବସ୍ର ସବୁ ଟପିକ୍ କେ ସେ ତମେ ସବୁ ଚାପ୍ଟରକେ କଭର କରିଥିବାର କଥା ପ୍ରିଭିୟସ୍ ଇୟରର କୋଶ୍ଚିନ୍ ଉପରେ ଦେଖବାଟା ବି ଗୋଟେ ବହୁତ ଇମ୍ପୋର୍ଟାଣ୍ଟ କାହିଁକି କୋଶ୍ଚିନ୍ କେନ୍ ରିଲେଟେଡ଼୍ ଟପିକ୍ରୁ ଆସୁଛି ବାରମ୍ବାର ଆସୁଛି କେତେ ଥର ରିପିଟ୍ ହେଉଛି ତାର ତମେ ରିଲେଟେଡ଼୍ ଟପିକ୍ ମାନଙ୍କୁ ସେ ଟପିକ୍ ମାନଙ୍କୁ ବି ପର୍ଟିକୁଲାରଲି ଟିକେ ଫୋକସ୍ କରବାର କଥା ସବୁକୁ ଫୋକସ୍ କରବାର କଥା କିନ୍ତୁ ତାର ବାହାରେ ବି ପ୍ରିଭିୟସ୍ ଇୟର କୋଶ୍ଚିନ୍ର ତାମାନେ ପ୍ରାକ୍ଟିସ୍ଟା ଟିକେ
ଇମ୍ପୋର୍ଟାଣ୍ଟ ତାର ବାହାରେ ଆଉ ମ୍ୟାଥ୍ସଟା ବେଶୀ ଇମ୍ପୋର୍ଟାଣ୍ଟ ପ୍ରିଲିମ୍ସଟା ବି ଇମ୍ପୋର୍ଟାଣ୍ଟ ପାର୍ଟିକୁଲାରଲି ପ୍ରିଲିମ୍ସ କ୍ୱାଲିଫାଏ ଗଲା ପରେ ପିଲାଙ୍କର ମେନ୍ ପ୍ରୋବ୍ଲେମ୍ ଇଏସି ମ୍ୟାଥ୍ସଟାକି ସେମାନେ କେମିତି ତାମାନେ ତାପରେ ମ୍ୟାଥ୍ସର ଲାଗି ସେଥିଲାଗି ଟିକେ ବେଶୀ ତାମାନେ ଏମ୍ଫୋସିସ୍ ଦେବାର ତାର ବାହାରେ ପ୍ରିଲିମ୍ସ ଇଣ୍ଟରଭ୍ୟୁ ତ ତାର ଅଲଗା ଗୋଟେ ହେଉଛି କିନ୍ତୁ ମ୍ୟାଥ୍ସଟା ଟିକେ ମୋର ହିସାବରେ ବେଶୀ ତାମାନେ ଡିଟରମାଇନିଂ ମାନେ ଜଣେ ସକ୍ସେସ୍ ହେବାର ଲାଗି ତାମାନେ ପହିଲା ସିଲାବସ୍ କେନ୍ତା ଅଛି କାଣ ସବୁ ଜାଣିବା ଜରୁରୀ ଆଉ ସେହି ଅନୁଯାୟୀ ଯଦି ପ୍ରିପେୟାର ହେବା ସେ ନିଶ୍ଚୟ ସକ୍ସେସ୍ ହେବା ନାଇଁ ଆଉ ଏତେ ଯେନ୍ ଭାଇବା ବି ହେସି ନା ଭାଇବା କେନ୍ତା କେନ୍ତା ପଚାରାସନ୍ ଏଇଟା ଭାଇବା ଆଜ୍ଞା ତମେ ତମେ କେନ୍ ଥର ତମେ ଆପଣଙ୍କୁ ପଚାରିବି ଦେବେ ସବଜେକ୍ଟ ରିଲେଟେଡ୍ କ୍ୱେଶ୍ଚନ୍ ବି ବେଶୀ ପଚାରି ଦେବେ କେନ୍ ଥର ତମେ ଆପଣଙ୍କର ବାହାରେ ଯେ ମୋଷ୍ଟଲି ମିଶାମିଶି ଥିସି ତମେ ମିକ୍ସ ଥିସି ସବଜେକ୍ଟ ରିଲେଟେଡ୍ କ୍ୱେଶ୍ଚନ୍ ବି କିଛି ପଚାରାସନ୍ ତାପରେ କିଛି ଆପଣଙ୍କର ତମେ କରେଣ୍ଟ ଗଭର୍ଣ୍ଣମେଣ୍ଟ ସ୍କିମ୍ ରିଲେଟେଡ୍ ଜିନିଷ ପଚାରିବେ ତମେ କରେଣ୍ଟ ଆଫେୟାର ରିଲେଟେଡ୍ ଜିନିଷ ବି ପଚାରିବେ କିମ୍ବା ଆପଣଙ୍କର ଗ୍ରାଜୁଏସନ୍ର ବି ସବଜେକ୍ଟ ସେମାନେ ଚାହିଁଲେ ପଚାରି ପାରୁଛନ୍ ସେଥିଲାଗି ସେଟା ଟିକେ ଅନ୍ପ୍ରେଡିକ୍ଟେବୁଲ ବାକି ଏଇସବୁ ଜିନିଷମାନଙ୍କ ଉପରେ ବେଶୀ ଟିକେ ଆଲୋଚନା ହେସି ଆଉ ଏବେ ତ ପୋଷ୍ଟିଂ ବାବଦରେ କିଛି ଜଣା ନୁହେଁ ପଡ଼େ ଫାର୍ଷ୍ଟ ଆମର ଗୋଟେ ମେଡିକାଲ ଏକ୍ସାମିନେସନ ଟେ ହେବା ତାପରେ ଆମର ମେଡିକାଲ ଏକ୍ସାମିନେସନ ହେଲା ପରେ ମେଡିକାଲ ଏକ୍ସାମିନେସନ ରେ କଣ ହେସି ଏଠି କାଣା ହେଇଛି ତ ମୁଇଁ ଭଲ କରି କହି ନାଇଁ ପାରେ ବାକି ଆମର ବୋଧେ ଥର ମେଡିକାଲ ଟେଷ୍ଟ ଫେଷ୍ଟ ହେସି ତାପରେ ଆମର ତାପରେ ବୋଧେ ଏଇଟା ହେବା ଆମର ଆପଏଣ୍ଟମେଣ୍ଟ ଲେଟର ଆମକୁ ଯେତେବେଳେ ତାମାନେ ଡକା ହେବା ତାପରେ ଭୁବନେଶ୍ୱରରେ ଆମକୁ ଯେତେବେଳେ ଅନରେବୁଲ ସିଏମ୍ ମୁଖ୍ୟମନ୍ତ୍ରୀ ଯେତେବେଳେ ତାମାନେ ଦେବେ ତାପରେ ସେ ଟାଇମ୍ରେ ବୋଧେ ଆମେ ଜଣା ପଡ଼ବା କି ଆମକୁ କେନ୍ କ୍ୟାଡରଟା ଆଲୋକେଟ୍ ହେଇଛି ସଫଳତା ଲାଗି ଆଉ ଶେଷରେ ଆମର ବହୁତ ଷ୍ଟୁଡେଣ୍ଟ ମାନେ ବି ଏ ଚ୍ୟାନେଲ କେ ବି ଦେଖୁଛନ୍ ଆଉ ବେଲେ ତାଙ୍କର ଲାଗି କାଣ ବାର୍ତ୍ତା ଦେବେ ତାଙ୍କର ଲାଗି ବାର୍ତ୍ତା ଏଇଟା କି ସେମାନେ ଯେନ୍ଟା ବି କରୁଛନ୍ ଠିକ୍ରେ କରୁନ୍ ସିନ୍ସିଅରଲି କରୁନ୍ ଶୃଙ୍ଖଳିତ ହିସାବରେ କରୁନ୍ କି ତମେ କିଛି ତ ବିଫଳତା ହେବା ତମେ କେନ୍ସି ଜାଗାରେ ଅଟକି ନାଇଁ ଯାଉନ୍ ସେମାନେ ନିଜକୁ ହାରିଗଲା ବୋଲି ନା ଭାବ କଣ୍ଟିନ୍ୟୁ କରୁନ୍ ତାଙ୍କର ଷ୍ଟଡ଼ିଟା କାଣା କରୁଛନ୍ ସେମାନେ ଭଲ ଭାବେ କନସିଅସ୍ ହେଇକରି କରୁନ୍ ଡେଫିନେଟଲି ସକ୍ସେସ୍ ମିଳିବା ବହୁତ କିଛି ଆପଣଙ୍କର ଏକ୍ସପେରିଏନ୍ସ ଜଣାଲେ ତ ଇନୁ ରଖମା ଭିଡିଓ କେ।